କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଡକ୍ଟର ସାମନ୍ତ ପ୍ରଥମେ ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ, ଏହାପରେ ଆୟୋଜିତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା, ସେଥିରେ ଯୋଗ ଦେଇଥିଲେ। ନୀଳିମା ରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଯ୍ୟାମୀ ସାମନ୍ତ ସଭାପତିତ୍ୱ କରିଥିଲେ। ଏହାସହ ଗ୍ରାମ କମିଟିର ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅଭିନ ଚନ୍ଦ୍ର କେସ, ଦୁର୍ଗାଚରଣ ସାମନ୍ତ ପ୍ରମୁଖ ଉପସ୍ଥିତ ରହି ଡକ୍ଟର ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ କଲରାବାଙ୍କ ଗ୍ରାମବାସୀଙ୍କ ସମେତ ମାଣପୁର ପଞ୍ଚାୟତ, ଇଶାଣୀ ବରହମପୁର ଆଦି ପଞ୍ଚାୟତର ଲୋକମାନେ ମଧ୍ୟ ଉପସ୍ଥିତ ରହି ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଡକ୍ଟର ସାମନ୍ତ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଦେଖନ୍ତୁ, ବହୁତ ଭଲ ଜିନିଷଟା ଏଇ ଯେଉଁ ସ୍ମାର୍ଟ ଭିଲେଜ କଲରାବାଙ୍କ, ତାର ଯେଉଁ କମ୍ୟୁନିଟି ହଲ୍ ଅଛି, ବିଜୟ ସ୍ୱାଇଁ ମୋର ବାଲ୍ୟ ବନ୍ଧୁ ତାକୁ ଆୟୋଜିତ କରିଛନ୍ତି। ଓଡ଼ିଶାରେ ଯେଉଁମାନେ ମେଟ୍ରିକରେ A1 ରଖିଛନ୍ତି, ବିଭିନ୍ନ ଜିଲ୍ଲାରୁ ପିଲାଙ୍କୁ ଡାକି ତାଙ୍କ ଅଭିଆଙ୍କୁ ଡାକି ସମ୍ବର୍ଦ୍ଧନା କରାଯାଇଛି ବା ସମ୍ବର୍ଦ୍ଧିତ ସେମାନେ ହୋଇଛନ୍ତି, ସେଥିରେ ମୁଁ ମଧ୍ୟ ଯୋଗ ଦେଇଥିଲି। ସେହି ଅବସରରେ ସମସ୍ତ ପିଲାଙ୍କୁ ଆମେ ଶୁଭେଚ୍ଛା ଜଣାଇଲୁ ଏବଂ ତାଙ୍କୁ କହିଲୁ ଯେ 12th ଯଦି ତୁମେ ସେହି ଅନୁସାରେ କରିବ ତାହେଲେ ତୁମ କ୍ୟାରିୟର ପୁରା ଗଢ଼ା ହୋଇଯିବ, ଏଥିରେ ଆଉ ସନ୍ଦେହ ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ମାଟ୍ରିକ ପରୀକ୍ଷା କରାଏ, ରେଜଲ୍ଟ କାଢ଼େ ଏବଂ ରେଜଲ୍ଟ କାଢ଼ିବା ପରେ ସଫଳତା ଯେଉଁମାନେ ପାଇଥାନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇବାର ଯେଉଁ ବିଭିନ୍ନ ପ୍ରକାର ପ୍ରୟାସ ବିଭିନ୍ନ ମାଧ୍ୟମ ଦେଇକି ହୁଏ, ଆମେ ତାକୁ ବହୁତ ଭାବରେ ପ୍ରଶଂସା କରୁ। ବହୁତ ଭଲ ଲାଗୁଛି ପିଲାମାନଙ୍କ ଗହଣରେ ରହିବା, ତାଙ୍କ ସଫଳତା ଖୁସି ସହିତ ଆମକୁ ନିଜକୁ ସାମିଲ କରିବା ଏବଂ ତାଙ୍କର ଯେଉଁ ପିତାମାତାମାନେ ଆସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ ଆମର ଖୁସିକୁ ସେୟାର କରିବା ବହୁତ ବଡ଼ ଖୁସିର କଥା। ଆମର ଜାତୀୟ ଭାଷା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ଆଗାମୀ ଓଡ଼ିଶାର ଲକ୍ଷ୍ୟ ହେଉଛି କେବଳ ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରିବା ଏବଂ ଯେଉଁମାନେ ମେଟ୍ରିକ ପରୀକ୍ଷାରେ ଟପର ହୋଇଛନ୍ତି, A1 ପାଇଛନ୍ତି, ଆମେ ବିଗତ 7 ଧରି ସମସ୍ତ A1 ପାଇଥିବା ଟପର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ଆସୁଛୁ ଏବଂ ସେମାନଙ୍କ ଭିତରେ ଗୋଟେ ଆନନ୍ଦ ସୃଷ୍ଟି କରୁ, ସେମାନଙ୍କୁ ଆହୁରି ଉତ୍ସାହିତ କରୁଛୁ, ସେମାନେ ଆହୁରି ଆଗେଇ ଯାଆନ୍ତୁ ଏବଂ ସେମାନେ ଦେଶର ଜଣେ ଜଣେ ଶ୍ରେଷ୍ଠ ନାଗରିକ ହୋଇ ଉଠନ୍ତୁ, ଏହା ହିଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଏଥର ମାଟ୍ରିକ ପରୀକ୍ଷା ଦେଇଥିଲି ଏବଂ ମୋର ସେଥିରୁ 568 ନମ୍ବର ଅଛି। ମୋ ଆଶା ଥିଲା ଆଉ ଟିକେ ଭଲ ହୋଇଥାନ୍ତା, କିନ୍ତୁ 568 ଅଛି ଆଉ ଜିଲ୍ଲାରେ ମୁଁ ସେକେଣ୍ଡ ଟପର ହୋଇଛି। ବହୁତ ଭଲ ଲାଗିଲା, ଯାହା ହଉ ଆମେ ଯେତେ ଜଣ ଓଡ଼ିଶାରେ ମାଟ୍ରିକ ଟପର ରଖିଛୁ ଆମମାନଙ୍କ ପାଇଁ ସମ୍ବର୍ଦ୍ଧନା ଉତ୍ସବ ଥିଲା ଆଉ ସେ ଆଗାମୀ ଓଡ଼ିଶା ତରଫରୁ ଆମମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ତେଣୁ ଆମକୁ ବହୁତ ଭଲ ଲାଗିଲା। ଭଲ ଲାଗିଲା, ବୋର୍ଡର ଯେତେବେଳେ ସଭାପତି ଥିଲେ, ସମ୍ପାଦକ ଥିଲେ, କନ୍ଧମାଳର ଲୋକସଭା ସାଂସଦ ଅଚ୍ୟୁତ ସାମନ୍ତ ସାର୍ ଥିଲେ, ସମସ୍ତେ ଥିଲେ, ସମସ୍ତଙ୍କଠୁ ପ୍ରାଇଜ୍ ନେଲା ବେଳକୁ ନିହାତି ତ ଭଲ ଲାଗିଲା। ଏଇଟା ଗୋଟେ ନିଆରା ଅନୁଭୂତି ନିହାତି ଭାବରେ ଆମ ପାଇଁ। ଆଜି ମୋତେ ବହୁତ ଭଲ ଲାଗୁଛି, କାରଣ ଆଜି ଅଚ୍ୟୁତ ସାର୍ ଜଣେ ଲୋକସଭା ସାଂସଦ ଆମକୁ ଏଠି ଡାକିଛନ୍ତି, ଏଠି ଏକତ୍ରିତ କରିଛନ୍ତି, ଆମକୁ ସମ୍ମାନିତ କରିଛନ୍ତି, ଏଇଥିରୁ ମୋତେ ବହୁତ ଖୁସି ଜଣାପଡ଼ୁଛି। ଏଇଥିପାଇଁ ମୁଁ ନିଜ ପ୍ୟାରେଣ୍ଟସ୍ମାନଙ୍କୁ ଏବଂ ଟିଚର୍ସମାନଙ୍କୁ ଧନ୍ୟବାଦ ଜଣାଉଛି।